ନମସ୍କାର, ମୋ ନାଁ ହେଉଛି ଶିବାନୀ କର୍ଣ୍ଣ। ମୁଁ ଆପଣଙ୍କୁ ସମସ୍ତଙ୍କୁ ପଞ୍ଚାନନ ଇ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, କେମିତି ଅଛ? ଭଲ ଅଛ? ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଅଷ୍ଟମ ଶ୍ରେଣୀ ଗଣିତ ତଥ୍ୟ ପରିଚାଳନା ଓ ଲେଖଚିତ୍ର ବିଷୟରେ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଚାଲ ତାହେଲେ ଆଲୋଚନା କରିବା। ତଥ୍ୟ କ'ଣ ବୁଝୁଛ? ତଥ୍ୟ ହେଉଛି ଯାହା ଆମେ ଦୈନନ୍ଦିନ ଜୀବନରେ, ସେ କୃଷି ହେଉ, ଶିଳ୍ପ ହେଉ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଅର୍ଥନୀତି ହେଉ, ବାଣିଜ୍ୟ, ପ୍ରତିରକ୍ଷା ଆଦି କ୍ଷେତ୍ରରେ ଆମେ ସୂଚନା ପାଇଥାଉ। ଏଗୁଡ଼ାକୁ କ'ଣ କୁହାଯାଏ ନା ତଥ୍ୟ ବୋଲି କୁହାଯାଏ। ତାପରେ ଆମେ ଯଦି ଦେଖିବା ତଥ୍ୟାବଳୀ କ'ଣ ନା ଯେକୌଣସି ନିର୍ଦ୍ଦିଷ୍ଟ ବିଷୟରେ ସୂଚନା ପ୍ରାପ୍ତ କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପାଇଁ ଆମେ ନେଇଥାଉ, ସେଇ ସୂଚନାକୁ ତଥ୍ୟାବଳୀ କୁହାଯାଇଥାଏ। ତଥ୍ୟ ହେଉଛି ଦୁଇ ପ୍ରକାରର ପିଲାମାନେ, ପ୍ରାଥମିକ ତଥ୍ୟ, ପରୋକ୍ଷ ତଥ୍ୟ। କ'ଣ ସେଗୁଡ଼ିକ? ପ୍ରାଥମିକ ତଥ୍ୟ କ'ଣ ନା କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଆଖି ଆଗରେ ରଖି କୌଣସି ବ୍ୟକ୍ତି, ସଂସ୍ଥା ବା ଅନୁଷ୍ଠାନ ତଥ୍ୟ ସଂଗ୍ରହକାରୀମାନେ ପ୍ରତ୍ୟକ୍ଷ ଭାବରେ ସଂଗ୍ରହ କରିଥାନ୍ତି। ଏ ପ୍ରକାର ତଥ୍ୟକୁ ପ୍ରାଥମିକ ତଥ୍ୟ କୁହାଯାଇଥାଏ। ପରୋକ୍ଷ ତଥ୍ୟ କ'ଣ ନା ତଥ୍ୟ ସଂଗ୍ରହକାରୀଙ୍କ ଜରିଆରେ ତଥ୍ୟ ସଂଗ୍ରହ ନକରି ପୁସ୍ତକଗାର, ସରକାରୀ କାଗଜ ବା ଟେଲିଭିଜନ ପ୍ରସାରିତ ଖବରରୁ ସଂଗୃହୀତ ତଥ୍ୟକୁ ପରୋକ୍ଷ ତଥ୍ୟ ବା ସେକେଣ୍ଡାରୀ ଡାଟା ବୋଲି କୁହାଯାଏ। ତଥ୍ୟ ହେଉଛି ଦୁଇ ପ୍ରକାରର, ପ୍ରାଥମିକ ତଥ୍ୟ, ପରୋକ୍ଷ ତଥ୍ୟ। ତାପରେ ଆମେ ଦେଖିବା ପିଲାମାନେ ଯେ ତଥ୍ୟାବଳୀର ସଜ୍ଜୀକରଣ କେମିତି କରିବା, ଅର୍ଗାନାଇଜେସନ୍ ଅଫ୍ ଡାଟା। ଦେଖ, ପ୍ରଥମେ ସଂଗୃହୀତ ପ୍ରାଥମିକ ବା ପରୋକ୍ଷ ତଥ୍ୟକୁ ଲବ୍ଧାଙ୍କ ସ୍କୋର କୁହାଯାଇଥାଏ, ମନେ ରଖ। ଆଉ କ'ଣ ଦ୍ୱିତୀୟରେ ରହିଲା ନା ଏକାଧିକ ବାର ରହିଥିବା ଲବ୍ଧାଙ୍କ ଗୁଡ଼ିକୁ ବାରମ୍ବାରତା, ଫ୍ରିକ୍ୱେନ୍ସି ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ ନା ଫ୍ରିକ୍ୱେନ୍ସି କୁହାଯାଇଥାଏ। ତାପରେ ଦେଖିବା ସଜ୍ଜୀକରଣ ପାଇଁ ସୋପାନ ଗୁଡ଼ିକ କ'ଣ। ପ୍ରଥମ ସୋପାନ ହେଉଛି ପ୍ରଥମ ସଂଗୃହୀତ ତଥ୍ୟ ଗୁଡ଼ିକୁ ତାକୁ ଉର୍ଦ୍ଧ୍ୱ ବା ଅର୍ଦ୍ଧ କ୍ରମରେ ଲେଖିବା, ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ଲେଖିବା। ପ୍ରତ୍ୟେକ ଲବ୍ଧାଙ୍କ ତଥ୍ୟାବଳୀର କେତେ ଥର ରହିଛି ତାକୁ ନେଇ ଲବ୍ଧାଙ୍କର ବାରମ୍ବାରତା ନିରୂପଣ କରାଯାଇଥାଏ। କେତେ ଥର ରହିଛି ସେଇ ସ୍କୋର, ତାକୁ ବାରମ୍ବାରତା କୁହାଯାଏ। ଲବ୍ଧାଙ୍କ ସହ ବାରମ୍ବାରତାକୁ ନେଇ ଯେଉଁ ସାରଣୀ ପ୍ରସ୍ତୁତ କରାଯାଇଥାଏ ତାକୁ ବାରମ୍ବାରତା ବିତରଣ ସାରଣୀ, ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ୍ ବୋଲି କୁହାଯାଇଥାଏ। ଠିକ୍ ଅଛି ପିଲାମାନେ, ଏତିକି ବୁଝିଲା? ଭାବୁଛି ବୁଝା ପଡ଼ିନଥିବ। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଦେଖ, ଏଇଟା ମୁଁ କିଛି ପିଲାମାନଙ୍କର ବୟସ ଦେଇଛି। ଷ୍ଟେପ୍ ଆମେ ଷ୍ଟେପ୍ ୱାନ୍ରେ କ'ଣ କରିବା ନା ଆମେ ତାକୁ ସାନରୁ ବଡ଼ କ୍ରମରେ ସଜେଇବା। ତୁମମାନେ ବଡ଼ରୁ ସାନ କ୍ରମରେ ସଜେଇ ପାରିବ। ଦେଖିବା ତାପରେ କ'ଣ ଲେଖିବା। ଷ୍ଟେପ୍ ଟୁରେ ସଜେଇ ସାରିଲା ପରେ ବାରମ୍ବାରତା ବିତରଣୀ ସାରଣୀ ପ୍ରସ୍ତୁତ କରିବା। ଦେଖ, ଏପଟେ ବାଁ ପଟେ ରହିଲା ଲବ୍ଧାଙ୍କ, ଡାହାଣ ପଟେ ରହିଲା ବାରମ୍ବାରତା, ଫ୍ରିକ୍ୱେନ୍ସି। 7 କେତେଥର ଅଛି? 3 ଥର। 8 କେତେଥର ଅଛି? 2 ଥର। ଏମିତି ତୁମମାନେ ଲେଖିପାରିବ। ଠିକ୍ ଅଛି ପିଲାମାନେ, ଏତିକି ବୁଝିଲା? ଚାଲ ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଆହୁରି ୟା ବିଷୟରେ ଆଲୋଚନା କରିବା। ଠିକ୍ ଅଛି ତାହେଲେ, ନମସ୍କାର।